କିନ୍ତୁ ଅନ୍ୟକୁ ମୂର୍ଖ ଭାବିବାର ମୂର୍ଖତା କେବେ କରନ୍ତୁ ନାହିଁ। ସମସ୍ତଙ୍କ ପାଖରୁ କିଛି ନା କିଛି ଶିଖିବାକୁ ମିଳିଥାଏ। ଛୁଞ୍ଚିରେ କେବେ ଗାତ ଖୋଳା ହୋଇପାରିବନି, ଶାବଳରେ କେବେ କନ୍ଥା ସିଲେଇ ହୋଇପାରିବନି। କାହାକୁ ଛୋଟ ଭାବି ପରିହାସ କରିବାନି, ନିଜକୁ ବଡ଼ ଭାବି କେବେ ଅହଙ୍କାର କରିବାନି। ସମ୍ମାନ ଦେବା ଯଦି ଶିଖିବାର ଅଛି ତାହେଲେ କଲମ ପାଖରୁ ଶିଖ। ଯେତେବେଳେ ବି ସେ ଚାଲିଥାଏ ମୁଣ୍ଡ ନୁଆଁଇକି ଚାଲିଥାଏ। ଆମେ ଫୁଙ୍କି ମାରି ଦୀପକୁ ଲିଭେଇ ପାରିବା, କିନ୍ତୁ ଧୂପ କାଟିକି ନୁହେଁ। କାରଣ ଯିଏ ମହକି ଥାଏ ତାକୁ କେହି ଲିଭେଇ ପାରନ୍ତି ନାହିଁ, ଆଉ ଯିଏ ଜଳିଥାଏ ସେ ଆପେ ଆପେ ଲିଭିଯାଏ। ଖାଦ୍ୟ ଯେତେ ସୁନ୍ଦର ବନାଅ, ଯଦି ତା ଦେହରେ ସାମାନ୍ୟ ଲୁଣ ନ ପଡ଼େ ସେ ଖାଦ୍ୟର କୌଣସି ମୂଲ୍ୟ ରୁହେନି, ସେ ସ୍ୱାଦହୀନ ହୋଇଯାଏ। ଠିକ୍ ସେହିପରି ମଣିଷ ରୂପରେ, ଧନରେ, ଯୌବନରେ ଯେତେ ବଡ଼ ହେଲେ କ'ଣ ହେବ? ଯଦି ମଣିଷ ପାଖରେ ସ୍ନେହ, ଶ୍ରଦ୍ଧା, ପ୍ରେମ, ଭଲ ପାଇବା ନାହିଁ, ସେ ମଣିଷର କିଛି ଏ ସମାଜରେ ମୂଲ୍ୟ ନାହିଁ। ଅତି ଗର୍ବେ ହତଲଙ୍କା, ଅତି ଅଭିମାନଶ୍ଚ କୌରବ। ରାବଣ ଅହଙ୍କାର କରି ସୁନାର ଲଙ୍କାକୁ ପୋଡ଼ିଲା, ନିଜର ମରଣକୁ ବରଣ କଲା। ସେହିଭଳି ଦୁର୍ଯ୍ୟୋଧନ ରାଜା ନିଜ ଅହଙ୍କାର ପୂର୍ବକ ନିଜ ବଂଶ ବିନାଶ କରିବା ସହିତ ନିଜର ପତନ ଘଟିଲା। ଅହଙ୍କାର ହେଉଛି ଏଭଳି ଏକ ଜିନିଷ, ଅନ୍ୟ କାହାର କ୍ଷତି କରିବା ପୂର୍ବରୁ ଆଗେ ନିଜର କ୍ଷତି କରେ। ଅହଙ୍କାରକୁ ଦୂରେଇ ରୁହନ୍ତୁ। ଅହଙ୍କାର ଭଳି ଶତ୍ରୁକୁ ନିଜ ମନ ଭିତରେ ଦମନ କରନ୍ତୁ, ତାହେଲେ ଜୀବନ ଆପେ ଆପେ ସୁଖମୟ ହୋଇଯିବ। ଜଣେ ସନ୍ନ୍ୟାସୀକି ନିମନ୍ତ୍ରଣ କରି ତାଙ୍କ ଘରକୁ ଡାକିଲା। ସନ୍ନ୍ୟାସୀ ଜଣକ ତାଙ୍କ ଘରକୁ ଆସିବାର ଆନନ୍ଦ ପରିବାର ବର୍ଗଙ୍କୁ ବହୁତ ଆନନ୍ଦିତ କରୁଥାଏ। ସନ୍ଥ ଜଣେ ଘରକୁ ଆସିବେ ବୋଲି ଘରେ ସୁସ୍ୱାଦ୍ୟ ଖାଦ୍ୟର ବନ୍ଦୋବସ୍ତ ଚାଲିଥାଏ। ସବୁ ଆନନ୍ଦ ଭିତରେ ଗୋଟିଏ ଦୁଃଖ ଘଟଣା ଘଟିଗଲା। ସେ ଘରର ପୁଅକୁ ସର୍ପଘାତ ହେଲା। ସର୍ପଘାତ ହେବା ସମୟରେ ପୁଅଟି ଅଚେତା ହୋଇ ଘରେ ପଡ଼ିଥାଏ। ଘରର ମାଲିକ ଭାବିଲା, ମୁଁ ଏ ସନ୍ନ୍ୟାସୀ ନିମନ୍ତ୍ରଣ କରି ଯଦି କିଛି ତାଙ୍କ ସେବା ନ କରେ, ଯଦି ଭଲକରି ଖାଇବା ପିଇବା ବ୍ୟବସ୍ଥା ନ କରେ, ସନ୍ନ୍ୟାସୀ ଜଣକ ଅସନ୍ତୁଷ୍ଟ ହୋଇଯିବେ, ମୋତେ ପାପ ଲାଗିବ। ସେଥିପାଇଁ ପୁଅର ସେବାକୁ ପଛରେ ଛାଡ଼ି ଏ ସନ୍ନ୍ୟାସୀ ସେବା ଜଣକ ଘର ମାଲିକ କରୁଥାଏ। ଏହି ସମୟରେ ଖାଇବା ସମୟ ହେଲା, ସମସ୍ତେ ଏକତ୍ର ହୋଇ ବସିଲେ। ସନ୍ନ୍ୟାସୀ ଜଣକ କହିଲେ, ତୁମ ପୁଅକୁ ଡାକ, ସିଏ ବି ମୋ ପାଖରେ ବସି ଖାଇବ। ଘରର ମାଲିକ କହିଲେ, ସେ ପଛରେ ଖାଇବ, ଆପଣ ଆଗେ ପ୍ରଥମେ ସାରନ୍ତୁ। ନାଇଁ, ସନ୍ନ୍ୟାସୀ ଗୋଟାଏ ଜିଦ୍ ଧରିଲେ, କହିଲେ ତୁମ ପୁଅକୁ ଡାକ। ଜଣକ ସନ୍ନ୍ୟାସୀ ଆଗେ ସତ କଥା କହିଲା, ଆଜ୍ଞା ପୁଅକୁ ସର୍ପଘାତ ହେଇଛି, ପୁଅ ଅଚେତ ଅବସ୍ଥାରେ ଘରେ ଅଛି। ଆଗେ ଆପଣଙ୍କ ସେବା ସରିଲେ ମୁଁ ଯାଇ ପୁଅ ଖବର ବୁଝିବି। ଏ କଥା ସନ୍ନ୍ୟାସୀଙ୍କ ଜଣଙ୍କ ମନକୁ ଭାରି ବିଚଳିତ କରିଦେଲା। ସନ୍ନ୍ୟାସୀ କହିଲେ, ପ୍ରଥମେ ଏଠିକୁ ପୁଅକୁ ଆଣ। ପୁଅକୁ ଆଣି ସନ୍ନ୍ୟାସୀଙ୍କ ପାଦ ତଳେ ଶୁଆଇ ଦେଲେ। ସନ୍ନ୍ୟାସୀ କହିଲେ, ମୋ ପାଦ ତଳେ ଶୁଆଇବା କିଛି ଆବଶ୍ୟକ ନାହିଁ, ତୁମେ ଗୋଟେ କାମ କର, କୌଣସି ବୈଦ୍ୟ କିମ୍ବା କୌଣସି ଚିକିତ୍ସା କରିବା ପାଇଁ ନେଇଯାଅ। ସନ୍ଥ ଜଣଙ୍କୁ ସେ ଲୋକ କହିଲା, ମୋର କୌଣସି ବୈଦ୍ୟ ଗତି ଯିବା ଆବଶ୍ୟକ ନାହିଁ, କି କୌଣସି ଚିକିତ୍ସା କରିବା ଆବଶ୍ୟକ ନାହିଁ। ମୁଁ ଆପଣଙ୍କୁ ଅଗାଧ ଭକ୍ତି କରୁଛି, କାରଣ ମୁଁ ଜାଣିଛି ଆପଣ ମୋ ପୁଅକୁ ବଞ୍ଚେଇ ପାରିବେ। ଏହା କହି ସନ୍ନ୍ୟାସୀ ଜଣଙ୍କ ପାଦରୁ 21 ଥର ରେଣୁ ଆଣିକି ପୁଅ ଦେହରେ ବୋଳିଦେଲା। ପୁଅ ହଠାତ୍ ଅଚେତ ଅବସ୍ଥାରେ ଉଠିକି ବସିଲା। ସନ୍ନ୍ୟାସୀ ମନ ଭିତରେ ଭାବିଲେ, ମୋ ପାଦ ରେଣୁରେ ଏତେ ଶକ୍ତି ଅଛି, ମୋ ଦ୍ୱାରା ଗୋଟେ ମରିବା ଲୋକ ବଞ୍ଚିପାରୁଛି। ସନ୍ନ୍ୟାସୀ ମନ ଭିତରେ ଛୋଟ ଅହଙ୍କାରଟିଏ ଆସିଲା। ସନ୍ନ୍ୟାସୀ ଏକ ମନ କଥା ମନେ ରଖିଲେ, ତାଙ୍କ ଘରୁ ଭଲରେ ବିଦା ହୋଇକରି ଗଲେ। କିଛି ଦିନ ବିତିଗଲା। ସନ୍ନ୍ୟାସୀ ଜଣକ ଗୋଟେ ଗାଁକୁ ବୁଲିବା ପାଇଁ ଯାଇଥିଲେ। ଯିବା ସମୟରେ ବାଟରେ ଦେଖିଲେ ଜଣେ ଲୋକକୁ ସର୍ପାଘାତ କରିଛି, କିଛି ଲୋକ ତାକୁ ଘେରିକିରି ଅଛନ୍ତି। ଡାକ୍ତରଖାନାକୁ ନେବା ପାଇଁ ବନ୍ଦୋବସ୍ତ କରୁଛନ୍ତି, କିଏ କେତେ ପ୍ରକାର କଥା କହୁଛନ୍ତି। ସେ ସନ୍ନ୍ୟାସୀ ଜଣ ସେ ସମୟ ଯାଇ ସେ ଲୋକ ପାଖରେ ପହଞ୍ଚିଲେ। କହିଲା, କିଛି ବ୍ୟସ୍ତ ହେବାର ଆବଶ୍ୟକ ନାହିଁ, ମୁଁ ଆସିଗଲିଣି, ସେ ଲୋକକୁ ମୁଁ ବଞ୍ଚେଇ ଦେବି। ସନ୍ନ୍ୟାସୀ କଥା ଶୁଣିକି ଲୋକମାନେ ବି ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ, ଭଲ କଥା ହେଲା, ପ୍ରଥମେ ଆଗେ ମୋ ପାଇଁ ଖାଇବା ପିଇବା ବ୍ୟବସ୍ଥା କର, ମୋ ଭଲ ମନ୍ଦ କଥା ଆଗେ ବୁଝ, ତାପରେ ମୋ ଲୋକକୁ ବୁଝ। ସନ୍ନ୍ୟାସୀ ଜଣକ କହିବା ଅନୁସାରେ ଗାଁ ଲୋକ ତାଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା କଲେ, ତାଙ୍କର ସେବା ଯତ୍ନ କଲେ। ସନ୍ନ୍ୟାସୀ ଜଣକ ଭଲରେ ଖାଇସାରିଲେ, ବସିଲେ। କହିଲେ, କିଛି କରିବା ଦରକାର ନାହିଁ, ମୋ ପାଦରୁ 21 ଥର ରେଣୁ ନେଇକରି ସେ ଲୋକ ଦେହରେ ବୋଳି ଦିଅ, ଲୋକ ଛାଁ ଉଠିକିରି ବସିବ। ଲୋକମାନେ ମଧ୍ୟ ସେୟା କଲେ। ତାଙ୍କ ପାଦରୁ ରେଣୁ ଆଣିକି 21 ଥର ତାଙ୍କ ଦେହରେ ବୋଳିଲେ। ସାଧୁ ଜଣଙ୍କ ପାଦରୁ 21 ଥର ରେଣୁ ଆଣି ବାରମ୍ବାର ଲଗାଇବା ପରେ କୌଣସି ରେଜଲ୍ଟ ମିଳିଲା ନାହିଁ। ନା ଲୋକ ବଞ୍ଚିକିରି ଉଠିଲା, ନା ଗାଁ ଲୋକ ସେବା କରିଥିବାର କିଛି ଫଳ ପାଇପାରିଲେ।
सन्यासी मानक सन्यासी जनक ताच्छल्य करी कहले गाँ लोक मारिबा सहित गाँव विदा करदेले। बाटर जीवा समय सन्यासी जन भाविला से लोकर अगाध भक्ति पाई ता पुओ बंची पारिला, एटी मो अहंकार पाई जड़े पुओ एठी मला। एक कथा सन्यासी बहुत अनुतप्त करने पछरे पड़ा। जानीपारा ये किसी मोर शक्ति नुहे, निजर अहंकार पाई जड़े लोकर मृत्यु घटिला बोली सन्यासी पछरे अनुभव कले। ये गपटी कहबार कारण हूँ निजक सबल भावी के अहंकार करूँ ना, कहीं सबु जगार निजर बड़ काम देवनी कि निजर अहंकार काम देवनी। बेले बेले सत्य आगरे न्याय आगरे दिनिया दिने गर्व अहंकार मुंड नुआइबाक बाध्य हेब। क्या दुर्बल निजक सबल भाविबा आगरू प्रथमे निज मानसिकता को बदलैबाक हेब। आम मनरे जो शक्तिशाली रूपक अहंकार अच्छी ताकू दूर करने को हेब। प्रत्येकटी काम को बुद्धि विचारी करने को पड़ो। से कथारे अच्छी बुद्धि विचारी काम कले प्रमाद न पड़ ही भले। अहंकार रूप निया को निज भितर त्याग कर, श्रद्धार महकटी समस्त सुभाषित कर। जदि आप